ଜୟ ଜଗନ୍ନାଥ ସାଙ୍ଗମାନେ। ଛାତ ଉପରେ ପରିବା ଚୋପା ପକାଇଥିଲି, ଦୁଇଟା ବାଇଗଣ ଗଛ ଉଠିଥିଲା। ଅଲଗା ଅଲଗା ବାଇଗଣ ଦୁଇଟା ହେଇଥିଲା। ଭାବିଲି ସେ ବାଇଗଣକୁ ଆଣିକି ଦହି ବାଇଗଣ କରିଦେବା। ତାକୁ ଆଣିକି ଡେମ୍ଫ ଲଗେଇକି ଚାରି ଚିରୁଡ଼ା କରିକି କାଟିଦେଲି। ତାକୁ ଭଲସେ ଧୋଇଦେଲି। ତା ଦେହରେ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଆଉ କିଛି ହଳଦୀ ଗୁଣ୍ଡ ପକାଇଲି। ତାକୁ ଭଲସେ ଗୋଳେଇ ଦେଲି। ତା ଦେହରେ ଲୁଣ ହଳଦୀ ମିଶିଯିବ। ତାକୁ କିଛି ସମୟ ଛାଡ଼ିଦେଲି। ଏପଟେ କଡ଼େଇ ବସେଇଲି, ତେଲ ନେଲି। ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ କରି ବାଇଗଣ ତକ ତା ଦେହରେ ପକାଇଦେଲି। ଗୋଟେ ପଟ ହେଇ ଆସିଲାଣି, ଆର ପଟଟାକୁ ଉଲଟେଇ ଦେବା। ଏତକ ହେଇଗଲାଣି, ତାକୁ କାଢ଼ିଦେବା। ଆଉ କିଛି ବାଇଗଣ ଥିଲା, ସେମିତି ପକାଇଦେଲି। ତାକୁ ଛାଣି ଦେଇକି ଅଲଗା ଜାଗାକୁ କାଢ଼ିଦେଲି। ସେପଟେ କଡ଼େଇ ବସେଇଲି, ତା ଦେହରେ କିଛି ତେଲ ଦେଲି, ଆଉ କିଛି କଞ୍ଚା ଲଙ୍କା ପକାଇଲି, କିଛି ଭୃସଙ୍ଗ ପତ୍ର ପକାଇଲି, ଆଉ କିଛି ଜିରା ପକାଇଲି। ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଫୁଟି ଆସିଲାଣି। ଗ୍ୟାସ୍ଟାକୁ ଅଫ୍ କରିଦେଲି। ଏପଟେ କିଛି ଦହି ନେଲି, ଆଉ କିଛି ଜିରା ଲଙ୍କା ଗୁଣ୍ଡ ଦେଲି। ବାସ୍ନା ଭଲ ହେବ, ଟେଷ୍ଟ ଲାଗିବ। ଆଉ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଲି। ତାକୁ ଭଲସେ ଘାଣ୍ଟି ଦେଲି। ଏପଟେ ଭାଜିକି ରଖିଥିଲି ବାଇଗଣ ଦିହରେ ସେ ଦହି ତକ ଭଲସେ ମିଶାଇ ଦେଲି। ଆଉ ଏପଟେ ଛୁଙ୍କ କରିକି ରଖିଥିଲି, ତା ଦେହରେ ମିଶାଇ ଦେଇକି ଭଲସେ ଘାଣ୍ଟି ଦେଲି। ଦେଖନ୍ତୁ, ହେଇଗଲା ଦହି ବାଇଗଣ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।